ହ୍ୟାଲୋ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏଇ ଗପ ଚ୍ୟାନେଲରେ। ଏଠି ଆପଣମାନଙ୍କୁ ଡକ୍ଟର କୃତିବାସ ନାୟକଙ୍କ ଦ୍ୱାରା ରଚିତ କାହାଣୀ ଶୁଣେଇବି ମୁଁ, କଳିଙ୍ଗ କନ୍ୟା। ତାହେଲେ ଆରମ୍ଭ କରିବା ଆଜିର କାହାଣୀ। ତାର ନାଁ ହେଲା କୁକୁର ବିଲୁଆ ଭେଟ। ଥରେ ଗୋଟେ ବିଲୁଆ ବୁଲୁ ବୁଲୁ ସହର ଭିତରକୁ ପଶି ଆସିଲା। ଗୋଟେ ଉଚ୍ଚା କୋଠାଘର ଭିତରକୁ ପୋଷା କୁକୁରଟିଏ ତାକୁ ଦେଖି ଭୁକିଲା। ବିଲୁଆ ଜାଣିପାରିଲା, ସେ କୁକୁରଟା ଲୁହା ଚେନରେ ବନ୍ଧା ହେଇଛି। ସେ ତା ପାଖକୁ ଆସିପାରିବ ନାହିଁ କି ତାକୁ କାମୁଡ଼ିବାକୁ ଗୋଡ଼େଇ ବି ପାରିବ ନାହିଁ। ତେଣୁ ସେ ନିର୍ଭୟରେ ସେ କୋଠା ଘର ପାଖରେ ଠିଆ ହେଇ ରହିଲା। ବହୁତ ଥର ଭୁକି ଭୁକି କୁକୁରଟା ଥକି ପଡ଼ିଲା। ବିଲୁଆ ତାକୁ କହିଲା, "ଆରେ କୁକୁର ଭାଇ, ମୁଁ ତମ ସହରକୁ କୁଣିଆ ହେଇକି ଆସିଛି। ତୁ ଏମିତି ରଡ଼ିଟା ଛାଡ଼ି ମୋତେ ଗାଳି ଦେଉଛୁ କାହିଁକି କହିଲୁ? ମୁଁ କ'ଣ ଚୋର ନା ତୋର ଶତ୍ରୁ? ତୁ ଯେମିତି ପଶୁ, ମୁଁ ବି ତୋରି ପରି ଗୋଟିଏ ପଶୁ। ଦେଖ, ତୋ ପରି ମୋ ମୁଣ୍ଡ, ଆଖି, କାନ, ନାକ, ପାଟି, ଗୋଡ଼, ପୁଣି ଲାଞ୍ଜଟେ ବି ଅଛି। ଆମେ ଦୁହେଁ ଆଗ ଜଙ୍ଗଲରେ ରହୁଥିଲେ। ତୁ ଜଙ୍ଗଲର ବାଘ ଭାଲୁଙ୍କୁ ଡରି ମଣିଷ ପାଖରେ ଆସିକି ଶରଣ ପଶିଛୁ। ମୁଁ ବି ତାଙ୍କୁ ଡରେ ସତ, କିନ୍ତୁ ନିଜର ବୁଦ୍ଧି ବଳରେ ତାଙ୍କ ସହିତ ମିଳିମିଶି ଜଙ୍ଗଲରେ ରହିପାରୁଛି। ବେଳେବେଳେ ଜଙ୍ଗଲରୁ ଆସି ଗାଁରେ ବି ବୁଲେ। ବିଲରୁ କଙ୍କଡ଼ା ଧରିକି ଖାଏ। ସୁବିଧା ଦେଖି ଗାତ ଖୋଳି ସେଥିରେ ରହିଯାଏ। ବହୁତ ଦିନ ପରେ ତୋ ସହିତ ମୋର ଆଜି ଦେଖା ହେଇଛି। ତତେ ଟିକେ ଦେଖିବାକୁ ମୁଁ ସହରକୁ ଆସିଛି। କହିଲୁ, ଏବେ ତୁ କେମିତି ଅଛୁ?" ବିଲୁଆର କଥା ଶୁଣି କୁକୁର କହିଲା, "ବୁଝିଲୁ ଭାଇ, ମୁଁ ଏବେ ଖୁବ୍ ଖୁସିରେ ମୋ ମାଲିକ ଘରେ ରହୁଛି। ସେ ମୋତେ ବଢ଼ିଆ ବଢ଼ିଆ ରନ୍ଧା ଖାଦ୍ୟ ଖାଇବାକୁ ଦଉଛି। ଗାଡ଼ିରେ ବସି ବୁଲେଇ ବି ନଉଛି। ତାଙ୍କ ପିଲାଙ୍କ ସହିତ ମୁଁ ଖେଳାବୁଲା ବି କରୁଛି। ମଣିଷ ହେଇ ବି ମୋ ମାଲିକ ପରା ମୋ ଝାଡ଼ା ପରିସ୍ରାକୁ ସଫା କରୁଛି। ମୁଁ ଭାବୁଛି, ମୋ ଭଳି ଭାଗ୍ୟବାନ ପଶୁ ଆଉ କେହି ନାହିଁ। ସତରେ ବିଲୁଆ ଭାଇ, ତୋ କଥା ଭାବିଲେ ମୋତେ ଭାରି ଦୁଃଖ ଲାଗୁଛି। ବଣରେ ଥିବା ବାଘ, ଭାଲୁ, ହେଟା, ଗଧିଆ, ହାତୀ ଭଳି ପଶୁମାନଙ୍କ ସହିତ ଚଳିବାଟା ଭାରି କଷ୍ଟ, ନା କ'ଣ କହୁଛୁ? ସବୁବେଳେ ଜୀବନ ପ୍ରତି ବିପଦ ରହିଛି ପରା। ତୁ ଯଦି ରାଜି ହେବୁ, ମୁଁ ମୋ ମାଲିକକୁ କହିକି ନା ତତେ ବି ତାଙ୍କ ଘରେ ରଖେଇଦେବି। ଆମେ ଏଇଠି ମିଶି ବହୁତ ମଜା କରିବା। ଲାଙ୍ଗୁଳ ହଲେଇ ଗରମ ପଲଉ, ମାଉଁସ ଝୋଳ, ଶୁଖୁଆ ଭଜା ବି ଖାଇବା। ତୋ ପାଇଁ ଗୋଟେ ନରମ ଗଦି ବିଛଣା ବି ଯୋଗାଡ଼ କରିଦେବି। ମୋ ଭଳି ତତେ ଆଉ କିଛି କାମ କରିବାକୁ ପଡ଼ିବ ନାହିଁ। ଶିକାର ଯୋଗାଡ଼ କରିବାକୁ ତତେ ଆଉ ବଣ ଜଙ୍ଗଲ, ଗାଁ ବିଲରେ ବୁଲିବାକୁ ବି ପଡ଼ିବନି।" ବିଲୁଆ ଆଗରୁ କୁକୁରର ସବୁ କଥା ଜାଣିଥିଲା। ସେ କହିଲା, "ଆରେ ଭାଇ, ତୋ କଥା ମୁଁ ସବୁ ଜାଣିଛି, ବୁଝିଲୁ? ଲୁହା ଚେନରେ ବନ୍ଧାଇ ତୁ ରହିଛୁ। ତୋର ସ୍ୱାଧୀନତା ବୋଲି କିଛି ନାହିଁ। ମଣିଷ ଦୟାରେ ଗଣ୍ଡେ ଖାଇବାକୁ ପାଉଛୁ। ତାଙ୍କ ଇଚ୍ଛା ଅନୁସାରେ ତୁ କାମ ବି କରୁଛୁ। ଆଉ ଭୁଲ କଲେ ବେତରେ ପାହାର ବି ଖାଉଛୁ। ଘର ଚାକର ଭଳି ରହୁଛୁ। ତୋର ନିଜର ବୋଲି ତ ଘର ସଂସାର କିଛି ନାହିଁ। ପ୍ରତ୍ୟେକ ଜୀବର ଗୋଟେ ସ୍ୱାଭିମାନ ରହିଛି, କିନ୍ତୁ ତୁ ସେତକ ବି ହରେଇ ସାରିଲୁଣି। ତୁ ଯାହାକୁ ସୁଖ ବୋଲି ଭାବୁଛୁ, ସେଇଟା ହେଉଛି ଆମ ପଶୁମାନଙ୍କ ପାଇଁ ଗୋଟେ ଅପମାନ। ତୁ ଗାଳି ମାଡ଼ ସହିତ ମଣିଷ ଅଇଁଠା ଖାଇ ଭଲରେ ଥା। ସେ ଗରମ ପଲଉ, ମାଉଁସ ଝୋଳ କି ଗଦି ବିଛଣା ମୋର ଆଦୌ ଦରକାର ନାହିଁ। ମୁଁ ମୋର ସ୍ୱାଭିମାନକୁ ରଖି ସ୍ୱାଧୀନ ଭାବରେ ବଣରେ ବୁଲିବି। ଏବେ ମୁଁ ଚାଲିଲି। ବାଏ ବାଏ, ହେଲା? ଭଲରେ ଥା।" କ'ଣ ଭଲ ଲାଗିଲା ନା ଆଜିର କାହାଣୀ? ଏଥିରୁ କିଏ କ'ଣ ଶିଖିଲେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। କାହାଣୀଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର ବଟନକୁ ଟିପିବାକୁ ବିଲକୁଲ ଭୁଲିବେ ନାହିଁ। ପୁଣି ଥରେ ଆସିବି ଆଉ ଏକ ମଜାଦାର କାହାଣୀ ନେଇ, ଖାଲି ଆପଣମାନଙ୍କ ପାଇଁ। ଧନ୍ୟବାଦ।